କାଲି ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆମର ପ୍ରସିଦ୍ଧ ପୀଠ ଶ୍ରୀ ଲିଙ୍ଗରାଜ ପୀଠରେ, ଶୈବ ପୀଠରେ କାଲି ଆଡ଼ମ୍ବର ସହିତ ଏହି ପର୍ବ ପାଳନ କରାଯିବ। ସେଥିପାଇଁ ଆମେ ବିଗତ ବହୁତ ଦିନରୁ ପ୍ରସ୍ତୁତି ଆରମ୍ଭ କରିଛୁ। ବିଭିନ୍ନ ସମୟରେ ସମସ୍ତ ନିଯୋଗର ଆମର ସେବାୟତ ବନ୍ଧୁଗଣଙ୍କ ସହିତ ଏବଂ ଜିଲ୍ଲା ପ୍ରଶାସନ, ଯେତେ ସବୁ ଯେଉଁ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ ଏଜେନ୍ସି ସହିତ ଆମର ବୈଠକ ହେଇଛି। ଆଜି ଚୂଡ଼ାନ୍ତ ବୈଠକ ମାନ୍ୟବର ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଏଇଟା ହେଇଥିଲା। ଯେଉଁ ସବୁ ଆଲୋଚନା କରିବାର ଥିଲା, ଆଜି ତାହା ଠିକ୍ ଭାବରେ ସେସବୁ ଜିନିଷ ଗୁଡ଼ାକ ଆଲୋଚନା ହେଇଛି। ମୁଖ୍ୟତଃ ନୀତି ନିର୍ଘଣ୍ଟ, ନୀତି କେମିତି ଠିକ୍ ସମୟରେ ଏବଂ ଠିକ୍ ଢଙ୍ଗରେ ହେବ, ଯଦ୍ୱାରା ଦର୍ଶନ ପାଇଁ କିଛି ଅସୁବିଧା ହେବ ନାହିଁ, ସେ ଉପରେ ବିଶେଷ କରି ଆଲୋଚନା ହେଇଥିଲା। ସମସ୍ତ ସେବାୟତ ନିଯୋଗ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଠିକ୍ ସମୟରେ ସମସ୍ତ ନୀତି, ଶ୍ରୀଲିଙ୍ଗରାଜଙ୍କର ସମସ୍ତ ନୀତି ସମାପନ କରିବେ। ତତ୍ସଙ୍ଗେ ସଙ୍ଗେ ପୋଲିସର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ସବୁ ପ୍ରତ୍ୟେକ ବର୍ଷ ଭଳିଆ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ଏଇ ବର୍ଷ ଆହୁରି ବି ଭିଡ଼ ହେବ। ଲୋକଙ୍କ ମନରେ ବହୁତ ଇଏ ଅଛି ଯେ ସେମାନେ ଆସିକିରି କାଲି ଜାଗର ଯାତ୍ରାରେ, ମହାଶିବରାତ୍ରିରେ ଅଂଶଗ୍ରହଣ କରିବେ। ଲୋକଙ୍କର ଏବଂ ଜନସାଧାରଣଙ୍କର ଦର୍ଶନ କେମିତି ସୁଗମ ହଉ, ତାକୁ ବିନା କିଛି ଅସୁବିଧାରେ ଯେମିତି ସମସ୍ତେ ଦର୍ଶନ କରିପାରିବେ, ୱେଟିଂ ଟାଇମ୍ କେମିତି କମ୍ ରହିବ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ। ଏବଂ ଆମେ ସେବାୟତ ନିଯୋଗଙ୍କୁ ଅନୁରୋଧ କରିଛୁ, ଯଦି ନୀତି ଠିକ୍ ଢଙ୍ଗରେ ସମୟରେ ହେବ, ତାହେଲେ ୱେଟିଂ ସମୟ, ଯେଉଁ ଅପେକ୍ଷା କରିବା ସମୟ ମଧ୍ୟ ଜନସାଧାରଣ ବା ଶ୍ରଦ୍ଧାଳୁଙ୍କର କମ୍ ରହିବ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କାଲି ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକିରି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଟ୍ରାଫିକ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ। ଏବଂ ସମୁଦାୟ ଏଥିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଆସନ୍ତାକାଲି। ତତ୍ସଙ୍ଗେ ସଙ୍ଗେ 100ରୁ ଉର୍ଦ୍ଧ୍ୱ ଅଫିସର୍ସ ବିଭିନ୍ନ ର୍ୟାଙ୍କର କାଲି ମୁତୟନ ହେବେ। କାଲି 24, ଆଜି, ଇନଫ୍ୟାକ୍ଟ ଆଜି ପାହାନ୍ତିଆରୁ, ମାନେ ଆସନ୍ତାକାଲି ପାହାନ୍ତିଆରୁ ଆମର ଡ୍ୟୁଟି, ପୋଲିସ ଡ୍ୟୁଟି ଲାଗିଯିବ। ଏବଂ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଯେ ପୋଲିସକୁ ଦୟାକରି କୋଅପରେଟ୍ କରନ୍ତୁ ଏବଂ ଏଇ ବିଶ୍ୱ ପ୍ରସିଦ୍ଧ ମହାଶିବରାତ୍ରି ଯେମିତି ସୁରୁଖୁରୁରେ ସମାପନ ହେବ ଏବଂ ସମସ୍ତେ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବେ, ତାହା ହିଁ କାମନା।